ସାଇଟ୍ ହେଇଯାଉ ମୁଁ ଆଗରୁ, କାରଣ ମୁଁ ହେଲି ଓଡ଼ିଶାର ମୁଣ୍ଡି, ଖାଇକି ରାଉଳ ଗୁଣ୍ଡି, ଫଟେଇବି ଏନିମାନଙ୍କ ଗାଣ୍ଡି। ଯଦି ଫଟେଇ ନ ପାରିଲି ତାହେଲେ ନିଆଁରେ ପୋଡ଼ି ଜଳେଇ ଦେବି ଆଉ। କ'ଣ ବିଶ୍ୱାସ ହେଲାନି? ତମ ଆଖିରେ କ'ଣ ମୋଡ଼ା ହେଇଛି ଯୋଉ ଡ୍ୟାମେଜ୍ ଗୁଡ଼ା ପଡ଼ୁଛି ଆଗରେ? ଅନାନି ଶ୍ୱଶୁର ପୁଅ ଷ୍ଟିଲ ବଡି ମାରି ଫଟେଇ ଦେବି ତ ଗାଣ୍ଡି। ଉପର ପଇଲା ତାଳ ତୋର ଛୋଟିଆ ପେଟ। ଆରେ ଶ୍ୱଶୁର ପୁଅ ମୋର ଛୋଟିଆ ବୋଲି ତତେ କିଏ କହିଲା? ରସଳାକୁ ନିଆଁରେ ଜାଳି ମାରି ଦଉଛି, ବେଶୀ ଛୋଡ଼ି ହଉଛି ଶଳା। କମେଣ୍ଟ୍ରି ଏମିତି କର ଯେମିତି 5 ଲୋକ ଦେଖିକି କହୁଥିବେ ନାଇଁ ନାଇଁ ଟୋକାର ଟ୍ୟାଲେଣ୍ଟ ଅଛି। ହେଲେ ତମେ କ'ଣ ଭାବୁଛ ମୁଁ କ'ଣ କମେଣ୍ଟ୍ରି କରୁଛି? ହେକ୍ ମୁଁ ବା ଖାତାରେ ଲେଖି ଘୁଷିକି କହୁଛି। କଣ ବା ଇଏ ଫ୍ରି ଫାୟାର ଗ୍ରାଉଣ୍ଡ ନା ତମ ଗାଁ ଅଳିଆ କଥା ନିଆଁ ଗୁଡା ଛାଡୁଛୁ ଛୋଡି ପୁଅ। ଅନାନି ଗାଳି ଦବୁ, ନିଆଁ ସହିତ ବମ୍ ବି ପକେଇବି ଶଳା। ତୁ ଶ୍ୱଶୁର ପୁଅ ଆଉଥରେ ମୋ ଆଗରେ ପଡେ, ଶ୍ୱଶୁର ପୁଅ ପାକିସ୍ତାନ ବମ ଭଡାରେ ଆଣିକି ତୋ ଉପରେ ପକେଇବି ର। कौन है ये लोग? ଇରେ ହେଇ ତୁ ଶଳା ଗୋଟେ କଥା ଜାଣିନୁ ବୋଧେ? क्या? ପାକିସ୍ତାନ ବମ୍କୁ ଆମ ଇଣ୍ଡିଆ ଲୋକ ପଥର ଭଙ୍ଗାଭଙ୍ଗି କରିବା ପାଇଁ ଲଗାନ୍ତି। ଆଉ ଶଳା ତୁ ଭାବୁଛୁ ସେଇ ବମ୍ରେ ମୋର କିଛି ହବ? ଅନାନି ତୁ ଖାଲି ଓଡ଼ିଶାରେ ଏଦି ଗୋଟେ ଛୋଟ ପିଲାକୁ ପାକିସ୍ତାନ ନାଁରେ କହିଦେବୁ, ସେ ତାର ମା ଭଉଣୀ କରିବା ସହିତ ତୋର ହିଁ ମା ଭଉଣୀ କହି ମଶାଣିରେ ଶୁଆଇ ଦେବ। ଅନାନି ଏମକେଜି ତୁ ଛୋଡ଼ିବ ଖେଳିବାକୁ ଆଇଛୁ ନା ପାକିସ୍ତାନ ନାଁରେ ବିବାଦ କରିବାକୁ ଆଇଛୁ? ଏଡେ ଏନି ମୋ ଗାଣ୍ଡି ଫଟୋ ଛାଡାନି ଚୁକା ପିଲା। ଆରେ ଭାଇ ତୁ ରାଗେନି, କଥାଟା ପାକିସ୍ତାନ ଉପରେ ପଳେଇ ଆସିଲା ତ ସେଥିପାଇଁ ମୁଁ ଟିକେ ବେଶୀ ଓଭରଫ୍ଲୋ ହେଇଗଲି। ଯାହା ବି କୁହ ଭାଇମାନେ, ବନ୍ଦାମାନେ ମୋତେ ଦେଖିଲେ ପେଣ୍ଟରେ ମୁତନ୍ତି। क्या बात कर रहे हैं? କେମିତି ଦେଖୁନାହାନ୍ତି ଏମିତି ଶଳା ମରିଗଲା ଜୋନରେ।